ତ କେମିତି ହୁଅନ୍ତା ଯଦି ଆପଣଙ୍କ ହ୍ୱାଟ୍ସଅପ୍ରେ କିଏ କୌଣସି ଭିଡ଼ିଓ ଲିଙ୍କ୍ ସେୟାର କରୁଛି ହ୍ୱାଟ୍ସଅପ୍ରେ, ତ ଆପଣ ଜଷ୍ଟ ତାକୁ ଗୋଟେ କ୍ଲିକ୍ରେ ଆପଣ ସେଇଠି ଚାଟିଂ କରିବା ଟାଇମ୍ରେ ଆପଣ ତା ଭିଡ଼ିଓ ଦେଖିବେ କେମିତି। ତ ଏମିତି ହୁଏ ବେଳେବେଳେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ୟୁଟ୍ୟୁବ୍କୁ ରିଡାଇରେକ୍ଟ ହେଇଯାଏ, ଆପଣ ଭିଡ଼ିଓ ସବୁ ୟୁଟ୍ୟୁବ୍ରେ ଦେଖନ୍ତି ଆଉ ଆପଣ ସେହି ସମୟରେ ଚାଟିଂ କରିପାରନ୍ତିନି। ତ ଯଦି ବି ଆପଣ କିଏ ହ୍ୱାଟ୍ସଅପ୍ରେ ଲିଙ୍କ୍ ସେୟାର କରୁଛି ଆଉ ଆପଣ ଜଷ୍ଟ ଏମିତି ଭିଡ଼ିଓ ଉପରେ ଟ୍ୟାପ୍ କରିବେ, ଟ୍ୟାପ୍ କରିସାରିଲା ପରେ ଯେମିତି ନୀଲୁ ଭାଇଙ୍କ ଭିଡ଼ିଓ ଚାଲିଲା, ତ ଉପରେ ଜଷ୍ଟ ଏମିତି ବବଲ୍ ହେଇକି ଉପରେ ଚାଲିବ, ତ ଦେଖିପାରୁଥିବେ ଏମିତି ଚାଲିବ ଗୋଟେ ଫ୍ଲୋଟିଂ ପ୍ଲେୟାର୍ରେ। ତ ଜଷ୍ଟ ସେ ଲିଙ୍କ୍ରେ କ୍ଲିକ୍ କରିବେ, ଉପରେ ଭିଡ଼ିଓ ଚାଲିବ, ତ ଆପଣ ତଳେ ଆରାମସେ ବସିକି ହାଇ ହ୍ୟାଲୋ, ଗୁଡ୍ ବାଏ, ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ ସବୁ ଲେଖିପାରିବେ। ତ ବାସ୍ ଇଏ ହେଲା, ଯଦି ଜବରଦସ୍ତି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି ଏମିତି କେମିତି ଆପଣଙ୍କ ହ୍ୱାଟ୍ସଅପ୍ରେ ସେଟିଂ କରିବେ। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ, ଷ୍ଟାର୍ଟ କରିବା। ତ ଫାଷ୍ଟ ଯିବେ ଆପଣ ନିଜର ସେଟିଂକୁ, ସେଟିଂକୁ ଗଲା ପରେ ଆପ୍ଲିକେସନ୍ ମ୍ୟାନେଜରକୁ ଯିବେ। ଆପ୍ଲିକେସନ୍ ମ୍ୟାନେଜରକୁ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଥିବ, ଦେଖିପାରୁଥିବେ ବବଲ୍ ପ୍ଲେୟାର୍, ବବଲ୍ ପ୍ଲେୟାର୍ ତ ସରି ବବଲ୍ ଟ୍ୟୁବ୍। ତ ତାକୁ ଆପଣ କ'ଣ କରିବେ, ଆପ୍ଲିକେସନ୍ ଲିଙ୍କ୍ ମୁଁ କେଉଁଠି ଡାଉନଲୋଡ଼୍ କରାଯାଏ ଭିଡ଼ିଓ ଶେଷରେ କହିବି। ତ ତାପରେ ଆପଣ କ'ଣ କରିବେ, ଏଠି ଯିବେ ଓପନ୍ ବାଇ ଡିଫଲ୍ଟ ଲେଖାଇଥିବ, ତ ସେଠି ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଥିବ ଓପନ୍ ସପୋର୍ଟେଡ୍ ଲିଙ୍କ୍, ତ ଆସ୍କ ଏଭ୍ରି ଟାଇମ୍ ଥିବ, ତ ସେଠି ଆପଣ କ'ଣ କରିବେ ଓପନ୍ ଇନ୍ ଦିସ୍ ଆପ୍, ଓପନ୍ ଇନ୍ ଦିସ୍ ଆପ୍ଲିକେସନ୍ କରିସାରିଲା ପରେ ଆପଣଙ୍କର କାମ ଖତମ, ବାସ୍ ଏତିକି। ତ ଏତିକି କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଅପ୍କୁ ଯିବେ, ଯିଏ ବି ଯେଉଁ ଲିଙ୍କ୍ ପଠାଇଥିବ। ତ ମୁଁ ହ୍ୱାଟ୍ସଅପ୍କୁ ଯାଉଛି, ହ୍ୱାଟ୍ସଅପ୍ ଲିଙ୍କ୍ ଅଛି ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଦେଖୁଛି ଗୋଟେ ଲିଙ୍କ୍ ଅଛି ସ୍ମିତା ଟେକ୍ନିକାଲ୍, ଯାହା ନୀଲୁ ଭାଇଙ୍କର ସେ ଭିଡ଼ିଓ ଲିଙ୍କ୍। ତ ଯଦି ମୁଁ ସେ ଲିଙ୍କ୍ ଉପରେ କ୍ଲିକ୍ କରିବି, ତ ଜଷ୍ଟ ଆପଣଙ୍କ ସାମ୍ନାରେ ଗୋଟେ ପପ୍ ଅପ୍ ପ୍ଲେୟାର୍ ଉଠି ଖୋଲି ଆସିବ, ତ ଉପରେ ଦେଖିପାରୁଥିବେ ଗୋଟେ ପପ୍ ଅପ୍ ପ୍ଲେୟାର୍ ଖୋଲି ଆସିଲା। ତ କି ସମୟ ଲୋଡ଼୍ ନେବ, ଅଟୋମେଟିକ୍ ସେଠି ଭିଡ଼ିଓ ଚାଲିବା ଷ୍ଟାର୍ଟ ହେଇଯିବ 2050। ମୁଁ ନୀଲୁ, ତ ମୁଁ ସାଉଣ୍ଡ କମେଇ ଦେଉଛି, ତ ଦେଖିପାରୁଥିବେ। ତ ତାକୁ ଆପଣ କ'ଣ କରିବେ, ଏମିତି ଚଲେଇ ପାରିବେ, ଏମିତି ଜଷ୍ଟ ଡ୍ରାଗ୍ କରିକି ସେ ତିନିଟା ଚାରିଟା କୋଣରେ ଥିବ, ତାକୁ ଏମିତି ଡ୍ରାଗ୍ କରିପାରିବେ। ତ ଏ ଟ୍ରିକ୍ସ କେତେବେଳେ କାମ କରିବେ, ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ସାଙ୍ଗ ଯିଏ ବି ଗୋଟେ ଭିଡ଼ିଓ ଲିଙ୍କ୍ ସେୟାର କରିବ ଆପଣଙ୍କ ହ୍ୱାଟ୍ସଅପ୍ରେ, ତ ସେ ହ୍ୱାଟ୍ସଅପ୍ରେ ଆପଣ କ'ଣ କରିବେ, ସେଠି କ୍ଲିକ୍ କଲା ପରେ ଆପଣ ଯାଇକି ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିବେ। ଆଉ ସେ ସମୟରେ ଆପଣଙ୍କ ସାଙ୍ଗ କିମ୍ବା ଯାହାର ବି ହଉ, ତ ବେଶୀ ଗୁରୁତ୍ୱ ତ ଗର୍ଲଫ୍ରେଣ୍ଡମାନଙ୍କର ନା, ତ ତାଙ୍କ ସହ ଚାଟିଂ କରିପାରିବେନି, ସେ କହିବେ କୁଆଡ଼େ ଗଲୁ, ଅଫ୍ଲାଇନ୍ ହେଇଗଲୁ। ତ ଆପଣ କହିବେ ଯେ ହଁ ରୋହିତା, ମୁଁ ଭିଡ଼ିଓ ଦେଖୁଛି, ତ ସେ ପରିସ୍ଥିତି କେବେ ହେବନି। ଜଷ୍ଟ ସେ ଲିଙ୍କ୍ ସେୟାର କଲା, ଆପଣ କୌଣସି ବି ଲିଙ୍କ୍, ସେ ଲିଙ୍କ୍ ଉପରେ ଟ୍ୟାପ୍ କରନ୍ତୁ, ପପ୍ ଅପ୍ ପ୍ଲେୟାର୍ ଖୋଲି ଆସିବ। ତ ଲିଙ୍କ୍ ଉପରେ ଟ୍ୟାପ୍ କଲି ମୁଁ, ତ ପପ୍ ଅପ୍ ପ୍ଲେୟାର୍ ଖୋଲି ଆସିବ। ତ ହେଲା ନା ସିମ୍ପଲ, ବହୁତ ବଢ଼ିଆ ଟ୍ରିକ୍। ଯଦି ଏ ଟ୍ରିକ୍ ଜାଣିଛନ୍ତି ତାହେଲେ କମାଲ ଧମାଲ ମାଲାମାଲ, ଯଦି ଜାଣିନାହାନ୍ତି ତାହେଲେ ଆହୁରି ବଢ଼ିଆ, ମୁଁ ଆପଣଙ୍କୁ କହିଦେଲି। ତ ଆପଣ ଏଠି ଚାହିଁଲେ ତାକୁ ବଡ଼ ସ୍କ୍ରିନ୍ କରିପାରିବେ, ତ ଏମିତି କରିକି ଏଠି ବଡ଼ ସ୍କ୍ରିନ୍ ଭାବେ ଦେଖିପାରିବେ, ଆଉ ଯଦି ଆପଣ ଚାହାନ୍ତି ତାକୁ ମଧ୍ୟ ସେଇଠି ଦେଖିପାରିବେ। ତ ଯଦି ତିନିଟା ବିନ୍ଦୁରେ କ୍ଲିକ୍ କରିବେ ଆଉ ସେଠି ବଡ଼ ସ୍କ୍ରିନ୍ ଦେଖିପାରିବେ, ବଡ଼ ସ୍କ୍ରିନ୍, ତ ଆକୁ ଚଲା ବୁଲା ବି କରିବେ, ବାସ୍ ତଳେ ଆପଣ ଯେମିତି ସିମ୍ପଲ ଯେମିତି ଆପଣ ଟାଇପିଂ କରନ୍ତି ସିମ୍ପଲ ଆପଣ ଟାଇପିଂ କରିପାରିବେ। ତ ବାସ୍ ଇଏ ହେଲା ନା ସିମ୍ପଲ ଟ୍ରିକ୍ସ, ଯେଉଁ ଜବରଦସ୍ତ ଟ୍ରିକ୍ସ। ତ ଏ ଆକୁ ଡାଉନଲୋଡ଼୍ କରିବେ କେଉଁଠୁ, ଡାଉନଲୋଡ଼୍ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ସେ ଡେସ୍କ୍ରିପ୍ସନ୍ ଟାଇଟେଲ୍କୁ ଟଚ୍ କରନ୍ତୁ, ଆପଣଙ୍କ ସାମ୍ନାରେ ଖୋଲି ଆସିବ ଗୋଟେ ଲିଙ୍କ୍, ଲିଙ୍କ୍ ଖୋଲି ଆସିଲା ପରେ ସେ ଲିଙ୍କ୍ରୁ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ବା ସିମ୍ପଲ ଇନଷ୍ଟଲ୍ କରନ୍ତୁ, ଆଉ ଯେମିତି ସେଟିଂ କଲି ସେଟିଂ କରନ୍ତୁ, ବାସ୍ ଯିଏ ବି ଯେଉଁଠି ଲିଙ୍କ୍ ସେୟାର କରିବେ ୟୁଟ୍ୟୁବ୍ରେ, ଜଷ୍ଟ ଆପଣ କ୍ଲିକ୍ କରିବେ, ଆପଣ ସାମ୍ନାରେ ଗୋଟେ ପପ୍ ଅପ୍ ପ୍ଲେୟାର୍ ଖୋଲି ଆସିବ। ଖୋଲି ଆସିଲା ପରେ ଆପଣ ବାସ୍ ତାକୁ ସେଇଠି ଭିଡ଼ିଓ ଦେଖିଦେଲେ, ଏଠି ତଳେ ବି ଚାଟିଂ କରିଦେଲେ, ତା ଯଦି ବନ୍ଦ କରିବା ପାଇଁ ଚାହାନ୍ତି କ୍ରସ୍ ଚିହ୍ନରେ କ୍ଲିକ୍ କରି ବନ୍ଦ କରିପାରିବେ। ତ ବାସ୍ ଯଦି ଭିଡ଼ିଓ ଭଲ ହେଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ତାହେଲେ ସବସ୍କ୍ରାଇବ୍ ଘଣ୍ଟି ବଜେଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରେ ଆପଣ ପାଇଯିବେ। ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଯଦି ଏତେ ପର୍ଯ୍ୟନ୍ତ ଚିପି ନାହାନ୍ତି ତାହେଲେ ଚିପି ଦିଅନ୍ତୁ। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ ଓଡ଼ିଆ, ସେଥିପାଇଁ ଆପଣ ଦିନ ଶୁଭ ରହୁ।